ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। କିଛି ବର୍ଷ ତଳକୁ ଫେରିଯାଆନ୍ତୁ, ଯେତେବେଳେ ଆମେ ସମସ୍ତେ ଛୋଟ ଥିଲୁ, ସେତେବେଳେ ସବୁ କାମରେ ଘୁଗୁନି ତରକାରୀର ନାଁଟା ପ୍ରଥମେ ଆସୁଥିଲା। ସେ ପୂଜା ପର୍ବ ହଉ କି କର୍ମକାର୍ଯ୍ୟ ହଉ କି ଜନ୍ମଦିନ ହଉ, ପୁରୀ ସହିତ ଘୁଗୁନି ତରକାରୀଟେ ନିଶ୍ଚୟ ଥିଲା। ଆଉ ଗାଁ ଗହଳିର ପିଲାମାନେ ଚାହିଁ ବସିଥାନ୍ତି, କେବେ କାହାର କର୍ମକାର୍ଯ୍ୟ ହେଲେ ଡାକରା ଆସିବ, ତାପରେ ଆମେ ଯିବୁ ଆଉ ମନ ଭରି ଘୁଗୁନି ତରକାରୀ ସହ ପୁରୀକୁ ଖାଇକି ଆସିବୁ। ଏପଟେ ମା ପାଟି କରୁଥିବ ଆଉ କହୁଥିବ, "ଆରେ ଘରେ ହେଇଛି, ଖାଉନୁ।" ହେଲେ ତାକୁ କଣ କହିହବ? ନିଜ ଘର ତରକାରୀର ସେ ସ୍ୱାଦ ନଥାଏ, ଯାହା ଅନ୍ୟ ଘର ତରକାରୀର ଥାଏ। ନିଜ ଘରେ ଯେତେ ଯାହା ହେଇଥାଉ ନା କାହିଁକି, ଅନ୍ୟ ଘର ତରକାରୀରେ ସ୍ୱାଦ ହିଁ କିଛି ଅଲଗା ଥାଏ। ମୁଁ ଠିକ କହିଲି ନା ନାହିଁ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ମନ ଦୁଃଖ କରିବୁ ବୋଲି ମା ଆମକୁ ଅନୁମତି ଦେଇ କହିବ, "ଯାଅ, ମନା ନାହିଁ, ହେଲେ ଜଲ୍ଦି ଘରକୁ ପଳେଇ ଆସିବ।" ହେଲେ ସାଙ୍ଗସାଥି ସହ ଖେଳୁ ଖେଳୁ ମାର କଥାକୁ ପୁରା ଭୁଲି ଯାଇଥାଉ ଆଉ ଲେଟରେ ଘରକୁ ଫେରି ମା ପାଖରୁ ବହେ ଛେଚା ଖାଇଥାଉ। କଣ ଆପଣମାନଙ୍କ ସହିତ ଏମିତି ଘଟଣା ଘଟିଛି କି? ଯଦି ଘଟିଛି, ମତେ ନିଶ୍ଚିତ